ଯେଉଁ ପିଲାମାନେ ଜେଟିଏସ୍ ଏକ୍ଜାମିନେସନ୍ ଦେଇଥିଲେ ଏବଂ ଡ୍ରାଫ୍ଟ ଲିଷ୍ଟରେ ଆସିଥିଲା ସେମାନଙ୍କର ନାମ, ସେମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସେମାନଙ୍କର ଡିବି ପାଇଁ ଆସିଯାଇଛି ଚିଠି। ଦେଖନ୍ତୁ ଏଇ ଚିଠି ନମ୍ବର ଆପଣମାନେ ଦେଖିପାରିବେ, 14/7/2024 ଦେଖିପାରୁଛନ୍ତି। ଓକେ, ଏବଂ ଯାହାକି ଆସିଛି କେତେ ତାରିଖରେ ଡିବି ହବ ଆପଣମାନଙ୍କୁ ପୁରା ଡିଟେଲ ଭାବେ ଦେଖେଇ ଦଉଛି। ଦେଖନ୍ତୁ ଯାହାକି ସେଡ୍ୟୁଲ ଡକୁମେଣ୍ଟ ଭେରିଫିକେସନ, ଦେଖନ୍ତୁ 20/7/2024 କାଟାଗୋରି 1 ଅଲ୍ ଷ୍ଟ୍ରିମ, ତାପରେ ଦେଖନ୍ତୁ 22/7/2024 କାଟାଗୋରି 2 ଅଲ୍ ଷ୍ଟ୍ରିମ, କ୍ଲିୟର। ତାପରେ ଦେଖନ୍ତୁ ସେ ଦେଇଛି ନୋ ଅଦର ଡେଟ୍ ଟାଇମ୍ ୱିଲ୍ ବି ଆସାଇଣ୍ଡ ଫର୍ଦର ଡକୁମେଣ୍ଟ ଭେରିଫିକେସନ, ସେଇ ଡେଟ୍ ବ୍ୟତୀତ ଆଉ କୋଉ ଡେଟ୍ରେ ଗଲେ ହେଇପାରିବ ନାହିଁ। ଲିଗାଲ ଆକ୍ସନ ୱିଲ୍ ବି ଇନିସିଏଟ୍ ଫର୍ ଏନି ଫଲ୍ସ ରିପ୍ରେଜେଣ୍ଟେସନ, ଯଦି କିଛି ଆପଣମାନେ ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି ବା ଫଲ୍ସ ଡକୁମେଣ୍ଟ ଦେଉଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଲିଗାଲ ଆକ୍ସନ ଯାହା ଅଛି ନିଆଯିବ, କ୍ଲିୟର। ତାପରେ ଦେଖନ୍ତୁ WWSF ୱେବସାଇଟ ଯାଇକି ତାପରେ ଆପଣ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ୱେବସାଇଟ ଆପଣମାନେ ଦେଖିପାରିବେ, ଅଧିକ କିଛି ଅପଡେଟ୍ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ ସେ ଦେଇଛି କି ଆପଣମାନଙ୍କର କୋଉ କୋଉ ଡକୁମେଣ୍ଟ ଦରକାର କାଟାଗୋରି 1 ପାଇଁ, ଦେଖନ୍ତୁ ଏକ ଅରିଜିନାଲ ଡକୁମେଣ୍ଟ ଜେରକ୍ସ କପି ବି ଆପଣମାନେ ନେଇକି ଯିବେ। ଦେଖନ୍ତୁ ହାଇସ୍କୁଲ ସାର୍ଟିଫିକେଟ, ତା ସହିତ ହାୟର ସେକେଣ୍ଡାରୀ ପ୍ଲସ୍ ଟୁ ଇକ୍ୱାଲାନ୍ସ ସାର୍ଟିଫିକେଟ ନେଇକି ଯିବାକୁ ପଡିବ, ଗ୍ରାଜୁଏସନ ପ୍ଲସ୍ ଟୁ ଯୋଉ DLET ସାର୍ଟିଫିକେଟ ନେବାକୁ ପଡିବ, କ୍ୟାଣ୍ଡିଡେଟ ଆପ୍ଲାଏଡ୍ ଫର କ୍ୱାଲିଫିକେସନ 18 month DLET କୋର୍ସ ଫ୍ରମ କ'ଣ ଏତିକି ଦେଖନ୍ତୁ 2017-19 ଥ୍ରୁ ODLS NIS ୱିଲ୍ ନଟ୍ ବି କ'ଣ ଏଣ୍ଟର୍ଡ। ତମେ ଏଥିରେ ଟୋଟାଲ ଯାହାକି NIS ପିଲାଙ୍କୁ ଟୋଟାଲି ବନ୍ଦ କରାଇଦେଇଛି, କ୍ଲିୟର, ମନା କରାଯାଇଛି ପୁରା ଷ୍ଟ୍ରିକ୍ଟଲି। ଫର ପ୍ରପୋଜ ଅଫ୍ ଇକ୍ୱାଲାନ୍ସ ହାୟର ସେକେଣ୍ଡାରୀ ପ୍ଲସ୍ ଟୁ ଏକ୍ଜାମିନେସନ କଣ୍ଡକ୍ଟର ଇନଷ୍ଟିଚ୍ୟୁଟ୍ ଅଫ୍ ଡିକ୍ଲାର, ଦେଖନ୍ତୁ ଯାହାକି CHSE ସାର୍ଟିଫିକେଟ ନେଇକି ଯିବାକୁ ପଡିବ, ତାହେଲେ ପ୍ଲସ୍ ଟୁ ସାର୍ଟିଫିକେଟ, ତାହେଲେ ଏଭଳି ଯାହାକି NCT ରେକଗ୍ନାଇଜ୍ ସାର୍ଟିଫିକେଟ ଯାହା ନେଇକି ଯିବାକୁ ପଡିବ, OTT ସାର୍ଟିଫିକେଟ ନେଇକି ଯିବାକୁ ପଡିବ, କାଷ୍ଟ ସାର୍ଟିଫିକେଟ ନେଇକି ଯିବାକୁ ପଡିବ, PW ସାର୍ଟିଫିକେଟ ଥିବ ତାକୁ ନେଇକି ଯିବାକୁ ପଡିବ, ତାହେଲେ ଏଭଳି ଭାବରେ ସବୁକିଛି କୁହାଯାଇଛି, କ୍ଲିୟର। ଏକ୍ସ ସଫିସିଏଣ୍ଟ ସାର୍ଟିଫିକେଟ ଥିବ ନେଇକି ଯିବାକୁ ପଡିବ, କ୍ଲିୟରଲି ବୁଝିଲା। ତା ସହିତ ଦେଖନ୍ତୁ ଯେଉଁମାନେ ପେପର ଟୁ ପାଇଁ ମାନେ ପାଇଛନ୍ତି ସେମାନେ କୋଉ କୋଉ ଡକୁମେଣ୍ଟ କରି ମାନେ ମାନେ କ'ଣ ଦେବେ, ଦେଖନ୍ତୁ ସେ ଦେଇଛି BET ସାର୍ଟିଫିକେଟ ଦେବେ, ତା ସହିତ ମାର୍କସିଟ ଦେବେ, ଏବଂ ଯଦି DLET ସାର୍ଟିଫିକେଟ ଅଛି DLET ସାର୍ଟିଫିକେଟ ଦେବେ, ତା ସହିତ ଆପଣମାନଙ୍କର NCT ଆପ୍ରୁଭ ସାର୍ଟିଫିକେଟ ବି ଦେବାକୁ ପଡିବ, ସବୁ ଲେଖିଛି ଡିଟେଲ ଭାବରେ, OTT ସାର୍ଟିଫିକେଟ ଦେବାକୁ ପଡିବ, କ୍ଲିୟର। ଏବଂ କିଏ କୋଉ ଡିଷ୍ଟ୍ରିକ୍ଟରେ ବି କରିବେ, ଦେଖନ୍ତୁ ଯାହାକି ଡକୁମେଣ୍ଟ ଭେରିଫିକେସନ, ଯାହାକି କୋଉ ପ୍ଲେସ୍ରେ ହବ ସେଗୁଡ଼ାକ ବି ପୁରା ଡିଟେଲ ଭାବରେ ଦେଇଯାଇଛି, ଦେଖନ୍ତୁ ଯାହାର ଯୋଉଠି ଥିଲା ସେଇ ସେଇ ଡିଷ୍ଟ୍ରିକ୍ଟରେ ଏବଂ ପ୍ରିଭିୟସ ଥର ଯୋଉଠି ହେଇଥିଲା ସେଇଠି ହିଁ ହବ। ଓକେ, ତା ସହିତ ଦେଖନ୍ତୁ ଯୋଉ ପିଲାମାନେ ଡିବି କରିଛନ୍ତି ସେମାନେ ଡିବି ଯିବେ ନା ଯିବେ ନାହିଁ, ଏଇଠି ଗୋଟେ ପଏଣ୍ଟ ଲେଖିଛି ଆପଣମାନଙ୍କୁ ପୁରା ଡିଟେଲ ଭାବରେ ଦେଖାଉଛି। ଦେଖନ୍ତୁ ଏଇଠି ଲେଖିଛି ଏଇ ଯୋଉ ପାରାଟାକୁ ପଢନ୍ତୁ, ଦେଇ ଦ କ୍ୟାଣ୍ଡିଡେଟ ହୁ ହାଭ ଅଲରେଡି ସବମିଟେଡ ଦେୟାର ଡକୁମେଣ୍ଟ ଭେରିଫିକେସନ ବା ଡକୁମେଣ୍ଟ ଅର୍ ସାର୍ଟିଫିକେଟ ଆଟ ଦେୟାର ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ଡ୍ୟୁରିଂ ଦ ଡକୁମେଣ୍ଟ ଭେରିଫିକେସନ, ଦେଖନ୍ତୁ ଦେଇଛି ହେଲ୍ଡ ଏର୍ଲିୟର ଯାଇକି 20/1/2024, ତାମାନେ ଜାନୁଆରୀ ମାସରେ ଯୋଉ ଡକୁମେଣ୍ଟ ଭେରିଫିକେସନ ହେଇଥିଲା ଏବଂ 21/1/2024 ହେଇଥିଲା, ନଟ୍ ଆଟେଣ୍ଡ ଦ ଡକୁମେଣ୍ଟ ଭେରିଫିକେସନ ଏଗେନ୍ ଦେୟାର ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ, ତାହେଲେ ସେମାନଙ୍କ ପାଇଁ କିଛି ଆବଶ୍ୟକତା ନାହିଁ ଯିବା, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ କରିଛନ୍ତି ସେମାନେ ଆଉ ଯିବା ଆବଶ୍ୟକତା ନାହିଁ, ପୁରା କ୍ଲିୟର ଭାବରେ ଲେଖିଛି ଆପଣମାନେ ଦେଖିପାରୁଥିବେ। ଓକେ, ତ ଆପଣମାନଙ୍କ ପାଇଁ ଏହା ଥିଲା କିଛି ଇନଫର୍ମେସନ, ଯଦି ଭଲ ଲାଗିଥିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଥିଲା ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।